ନମସ୍କାର, ଅଂଶୁମାନ ମ୍ୟୁଜିକ୍ସରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭାରତର ଦୁଇଟି ଓଡ଼ିଶା ବିଷୟରେ କଥା ହେବା। ଦୁଇଟା ଓଡ଼ିଶା। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଟିକେ ଅଡ଼ୁଆ ଲାଗୁଥାଇପାରେ ଯେ ଓଡ଼ିଶା ତ ଗୋଟିଏ ଗୋଟିଏ ରାଜ୍ୟ, ଇଏ ପୁଣି କ'ଣ ଦୁଇଟା ଓଡ଼ିଶା କଥା କହିଲାଣି? କେହି କିଏ କହୁଥିବେ, ଇଏ ବୋଧେ ପାଗଳ ହେଇଗଲାଣି। କିନ୍ତୁ ହଁ ଆଜ୍ଞା, ମୁଁ ଆଜି ଆପଣଙ୍କୁ ଦୁଇଟା ଓଡ଼ିଶା ବିଷୟରେ କଥା ହେବି। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇଯିବି ଦୁଇଟା ଓଡ଼ିଶାକୁ। ଦେଖିବା, ଜାଣିବା ଓଡ଼ିଶା ଆଉ ଓଡ଼ିଶାକୁ। ଏରିଆ ୱାଇଜ୍ ଭାରତର 8 ନମ୍ବର ରାଜ୍ୟ ହେଉଛି ଓଡ଼ିଶା। ଜନସଂଖ୍ୟା 4.5 କୋଟି। ଜନସଂଖ୍ୟା ଅନୁସାରେ 11 ନମ୍ବର। ଭାରତର ତୃତୀୟ ଆଦିବାସୀ ବହୁଳ ରାଜ୍ୟ। ଇଏ ସଂଖ୍ୟା କିନ୍ତୁ ପରମାନେଣ୍ଟ ନୁହେଁ, ଇଏ ସଂଖ୍ୟା ବଦଳିପାରେ। ଯଦି କୌଣସି ରାଜ୍ୟ ଭାଙ୍ଗି ଆଉ ଗୋଟେ ରାଜ୍ୟ ହେଇଯିବ ବା ଦୁଇଟି ରାଜ୍ୟ ମିଶିକି କେବେ ମର୍ଜ ହେଇଯିବ, ତାହେଲେ ଏ ସଂଖ୍ୟା ବଦଳିପାରେ। ଏ ସଂଖ୍ୟା ପରମାନେଣ୍ଟ ନୁହେଁ। କିନ୍ତୁ ପ୍ରକୃତି ଆମକୁ ଯାହା ଦେଇଛି, ନେଚର ଆମକୁ ଯାହା ଦେଇଛି, ସିଏ ହେଉଛି ପରମାନେଣ୍ଟ। ନେଚର ଆମକୁ ଦେଇଛି କ'ଣ, ପ୍ରକୃତି ଆମକୁ କ'ଣ ଦେଇଛି, ଯଦି ଆପଣ ଜାଣିଲେ ଆପଣ ତାଜୁବ ହେଇଯିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ନେଚର ଆମକୁ ଖଣି, ପାଣି, ଜଙ୍ଗଲ, ଜମି ସବୁ କିଛି ଦେଇଛି। ଆମେ ପ୍ରାକୃତିକ ସମ୍ପଦରେ କେତେ ଧନୀ, ଆପଣ ଜାଣିଲେ ତାଜୁବ ହେଇଯିବେ। ବିଶ୍ୱରେ କ୍ରୋମାଇଟ୍ ଉତ୍ପାଦନରେ ଭାରତର ସଂଖ୍ୟା ହେଉଛି 3। ଥାର୍ଡ଼ ପୋଜିସନରେ ଭାରତ କ୍ରୋମାଇଟ୍ ଉତ୍ପାଦନ କରେ। ଟୋଟାଲ ୱାର୍ଲଡର 18% କ୍ରୋମାଇଟ୍ ଭାରତ ଉତ୍ପାଦନ କରେ। ଭାରତର 99% କ୍ରୋମାଇଟ୍ ଓଡ଼ିଶା ଉତ୍ପାଦନ କରେ, ଓଡ଼ିଶାରେ ଉତ୍ପାଦିତ ହୁଏ। ଆମେ ଏହା ମଧ୍ୟ କହିପାରିବା, ପାଖାପାଖି 18% କ୍ରୋମାଇଟ୍ ଉତ୍ପାଦନ କରି ସାରା ବିଶ୍ୱରେ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି। 332 ମିଲିୟନ ଟନ୍ସ ଉତ୍ପାଦନ କରି ବିଶ୍ୱରେ କ୍ରୋମାଇଟ୍ ପ୍ରଡକ୍ସନରେ ଓଡ଼ିଶା ତୃତୀୟ। ସେଇଭଳି ବକ୍ସାଇଟ୍ କଥା କହିବା। ବକ୍ସାଇଟ୍ ମଧ୍ୟ ଗୋଟିଏ ମୂଲ୍ୟବାନ ଖଣିଜ ସମ୍ପଦ। ଭାରତର ନମ୍ବର ହେଉଛି 5। ତାର ବଡ଼ ଭାଗ ଓଡ଼ିଶାରେ ଉତ୍ପାଦିତ ହୁଏ। 2021 ଏବଂ 22ର ରିପୋର୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ, ଭାରତର 74% ପ୍ରଡକ୍ସନ୍ ବକ୍ସାଇଟ୍ ଓଡ଼ିଶାରୁ ହେଇଛି। 20,379,000 tons production Odisha କରିଛି। ଆମେ କହିପାରିବା, ବିଶ୍ୱରେ ଓଡ଼ିଶାର ନମ୍ବର ମଧ୍ୟ 8। ଆମେ ଗନ୍ଧମାର୍ଦ୍ଦନ କଥା କହିପାରିବା, ଆମେ ପଞ୍ଚପଟମାଲି କଥା କହିପାରିବା, ସିଜୁମାଲି କଥା କହିପାରିବା, ଆମେ କୋଡ଼ିଆଙ୍ଗମାଲି କଥା କହିପାରିବା, ଆମେ ବଫଲିମାଲି କଥା କହିପାରିବା। ଏ ତମାମ ଜାଗାରେ ଓଡ଼ିଶାରେ ବକ୍ସାଇଟ୍ ଭର୍ତ୍ତି ହେଇକି ରହିଛି। ଆଉ ଗୋଟିଏ ଖଣିଜ ସମ୍ପଦ, ଆମେ ଲୁହାପଥର କଥା କହିପାରିବା। ଲୁହାପଥର ପ୍ରଡକ୍ସନରେ ମଧ୍ୟ ସାରା ୱାର୍ଲଡରେ ଭାରତର ସଂଖ୍ୟା ହେଉଛି 4। ଏହାର ସିଂହଭାଗ ଓଡ଼ିଶା ଉତ୍ପାଦିତ କରେ। ଭାରତରେ 2023 ମସିହାରେ 285 ମିଲିୟନ୍ସ ମେଟ୍ରିକ୍ ଟନ୍ସର ଆଇରନ୍ ଓର୍ ପ୍ରଡକ୍ସନ୍ ହୋଇଥିଲା। ତାର ପାଖାପାଖି 56% ଆଇରନ୍ ଓର୍ ଓଡ଼ିଶା ଉତ୍ପାଦିତ କରିଥିଲା। ଆମ ପଛକୁ ଛତିଶଗଡ଼, କର୍ଣ୍ଣାଟକ ଏବଂ ଝାଡ଼ଖଣ୍ଡ ରାଜ୍ୟ ରହିଛନ୍ତି। ଏହି ଗଣିତ ଅନୁସାରେ ଆମେ ନିହାତି କହିପାରିବା, ବିଶ୍ୱରେ ଲୁହାପଥର ଉତ୍ପାଦନରେ ଓଡ଼ିଶା ସପ୍ତମ ସ୍ଥାନ ଅଧିକାର କରିବ। କୋଇଲାରେ ଇଣ୍ଡିଆର ପୋଜିସନ୍ ହେଉଛି 4। ଭାରତର ଅଧିକା କୋଇଲା ଯଦି କେଉଁଠୁ ଗଚ୍ଛିତ ହୋଇ ରହିଛି, ସିଏ ହେଉଛି ଓଡ଼ିଶା। 2023ର ଏକ ରିପୋର୍ଟ ଅନୁସାରେ ଓଡ଼ିଶାରୁ ଭାରତର ସବୁଠୁ କୋଇଲା ଉତ୍ପାଦନ କରାଯାଇଥିଲା। 218.981 ମେଟ୍ରିକ୍ ଟନ୍ କୋଇଲା ପ୍ରଡକ୍ସନ୍ ଓଡ଼ିଶାରେ ଥିଲା। କେବଳ ଯେ ଏତିକି ଖଣିଜ ସମ୍ପଦ ଓଡ଼ିଶାରେ ଅଛି ତାହା ନୁହେଁ। ମାଙ୍ଗାନିଜ୍, କପର, ନିକେଲ, ଗ୍ରାଫାଇଟ୍, ମୂଲ୍ୟବାନ ପଥର, ରୁବି, ସୁନା ଏବଂ ହୀରା ମଧ୍ୟ ଓଡ଼ିଶାରେ ଗଚ୍ଛିତ ହେଇକି ଅଛି। ଇଏ Government of India, Government of ଓଡ଼ିଶାର ରିପୋର୍ଟ ମଧ୍ୟ କହୁଛି। କେବଳ ଯେ ଖଣି ଅଛି ତାହା ନୁହେଁ, ପାଖାପାଖି 485 କିଲୋମିଟରର ଏକ ବିସ୍ତୃତ କୋଷ୍ଟାଲ ଲାଇନ୍ ମଧ୍ୟ ଅଛି। ଇଏ ଗୋଟେ ଛୋଟ ନୁହେଁ, ବରଂ ବହୁତ ବଡ଼ ଦାନ ପ୍ରକୃତିର ଆମ ପାଇଁ। କେବଳ ଯେ ଖଣି ବି ଅଛି ତାହା ନୁହେଁ, ଖଣି ସହିତ ପାଣି, ଜଙ୍ଗଲ, ଜମି, ଯାହା କିଛି ଆପଣ ଚାହିଁବେ ଓଡ଼ିଶାରେ ଅଛି। ଓଡ଼ିଶାର ମାଟି ମଧ୍ୟ ଉର୍ବର। ଯେତେବେଳେ ଏତେ ଗୁଡ଼ିଏ ପ୍ରାକୃତିକ ସମ୍ପଦ ଅଛି, ଆମେ କେବଳ ଭାରତରେ ନୁହଁ, ୱାର୍ଲଡର ଏକ ଖଣିଜ ସମ୍ପଦର ଗ୍ରାଫରେ, ମ୍ୟାପ୍ରେ ନିଜର ଗୋଟେ ସ୍ପେସିଫିକ୍ ଆମର ଗୋଟେ ଇମେଜ୍ ରହିଛି, ସେତେବେଳେ ଆମେ ଆଉ ଗୋଟେ ଓଡ଼ିଶାକୁ ଦେଖୁଛୁ। ଇଏ ସେଇ ଓଡ଼ିଶା ଯେତେବେଳେ ଲୋକ ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ନିଜ ସ୍ତ୍ରୀର ଶବକୁ ବୋହି ନେବା ପାଇଁ ଆମ୍ବୁଲାନ୍ସ ପାଇଁ ପଇସା ନଥିବାରୁ କାନ୍ଧରେ ନିଜ ସ୍ତ୍ରୀର ଶବକୁ ମଧ୍ୟ ଦାନ ମାଝି ବୋହି ନେଇଛି। ନଗଡ଼ାର ପୁଷ୍ଟିହୀନତା ଆମେ ଦେଖିଛେ। ଆମେ ଫାନସ ପୁଞ୍ଜି କଥା କହିପାରିବା, ନିଜ ଝିଅକୁ ମଧ୍ୟ ବିକ୍ରି କରିଦେଇଥିଲେ। ଏମିତି ଅନେକ ଗରିବୀ ଆମେ ଦେଖିଛେ। ଆଜି ମଧ୍ୟ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ବରଗଡ଼ ଏ ତମାମ ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ନିଜର ଦାନା ପାଇଁ ଦାଦନ ହେଇକି ଯାଉଛନ୍ତି ଆଉ ଘରକୁ ଶବ ହେଇ ଫେରୁଛନ୍ତି। ଏ ଭିନ୍ନ ଭିନ୍ନ ଦୁଇଟା ଚିତ୍ର ଆମେ ଦେଖୁଛେ। ଆମେ କେବେ କହିପାରିବାନି ଇଏ ସେଇ ଗୋଟେ ଓଡ଼ିଶା, ଯେଉଁ ଓଡ଼ିଶାରେ ଆଇରନ୍ ଓର୍ ଅଛି, କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ୍ ଅଛି, କୋଇଲା ଅଛି, ଗ୍ରାଫାଇଟ୍ ଅଛି, ନିକେଲ ଅଛି, ରୁବି ଅଛି, ସୁନା ଅଛି, ହୀରା ଅଛି, ତମାମ ଖଣିଜ ସମ୍ପଦ ଅଛି। 485 କିଲୋମିଟର ଗୋଟେ ବିସ୍ତୃତ କୋଷ୍ଟାଲ ଲାଇନ୍ ଅଛି, ଜଙ୍ଗଲ ଅଛି, ଉର୍ବର ମାଟି ଅଛି, ଜମି ଅଛି। ତା ସତ୍ତ୍ୱେ ମଧ୍ୟ ଆମେ ଗରିବୀର ପୋଭର୍ଟି ଲାଇନ୍ର ଯେଉଁ ଲିଷ୍ଟ ଆସେ, ସେ ଲିଷ୍ଟରେ ଆମେ ସବୁବେଳେ ଆଗରେ ଥାଉ। ଏ ଓଡ଼ିଶା ମଧ୍ୟ ଅନେକ ଜିନିଷ ଦେଖିଛି। ଓଡ଼ିଶା କଳିଙ୍ଗ ଯୁଦ୍ଧ ଦେଖିଛି ତ କଳା ପାହାଡ଼ର କାରନାମା ମଧ୍ୟ ଦେଖିଛି। ଏ ଓଡ଼ିଶା ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏଙ୍କର ବୀରତ୍ୱ ମଧ୍ୟ ଦେଖିଛି। ଓଡ଼ିଶାର ସଂସ୍କୃତି ମଧ୍ୟ ଧନୀ। ସେ ଓଡ଼ିଶୀ ଡ୍ୟାନ୍ସ କଥା କୁହନ୍ତୁ ବା ସମ୍ବଲପୁରୀ ଗୀତ କଥା କୁହନ୍ତୁ ବା ଛଉ ନାଚ କଥା କୁହନ୍ତୁ, ଆମେ ସଂସ୍କୃତିରେ ମଧ୍ୟ ଧନୀ। ଆଜି ଯେତେବେଳେ ଆମେ ଥାଇଲାଣ୍ଡ, ବ୍ୟାଙ୍କକକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହଲିଡେ ମନେଇବାକୁ ଯାଉଛୁ, ଆମର ପୂର୍ବପୁରୁଷମାନେ ସାଉଥ ଇଷ୍ଟ ଏସିଆକୁ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରିବାକୁ ଯାଉଥିଲେ। ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଥାଇଲାଣ୍ଡ, ଶ୍ରୀଲଙ୍କା, ଏ ତମାମ ଜାଗାକୁ ଆମର ପୂର୍ବପୁରୁଷମାନେ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଉଥିଲେ। ଆମ ପାଖରେ ଅନେକ ଗୁଡ଼ିଏ ଖଣିଜ ସମ୍ପଦ ଅଛି। ବିଶ୍ୱ ବ୍ୟାଙ୍କ ମଧ୍ୟ କହୁଛି ଯେ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ, ମିନେରାଲ୍ସ ଅଛି, ଇଏ ନେଚରର ଏକ ସମ୍ପୂର୍ଣ୍ଣ ଏକ ଭିନ୍ନ ଦାନ। ଏତିକି ଦାନ ଆମକୁ ପ୍ରକୃତି ଦେଲା ପରେ ମଧ୍ୟ ଆମେ ଯଦି ଆଜି ଗରିବୀରେ ଅଛେ, ଆମେ ଯଦି ଆମ ସ୍ୱାସ୍ଥ୍ୟ ପାଇଁ, ଆମର ଶିକ୍ଷା ପାଇଁ, ଆମର କମ୍ୟୁନିକେସନ୍ ପାଇଁ, ଅନେକ ଜିନିଷ ପାଇଁ ଆମେ ଓଡ଼ିଶାବାସୀ ଷ୍ଟ୍ରଗଲ୍ କରୁଛେ, ଆମେ ସଂଘର୍ଷ କରୁଛେ, ସେଥିପାଇଁ ଏ ରାଜନୈତିକ ଦଳମାନେ ଦାୟୀ, ଏ ନେତାମାନେ ଦାୟୀ ଆଉ କିଛି ମାତ୍ରାରେ ଆମେ ମଧ୍ୟ ଦାୟୀ। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଯଦି ଖଣିଜ ସମ୍ପଦରେ ଏତେ ଭରପୁର ଅଛି, ଏତେ ମିନେରାଲ୍ସ, ଏତେ ଆସେଟ୍ସ ଆମ ପାଖରେ ଅଛି, ତାହେଲେ ଆମେ ଗରିବ କାହିଁକି? ଆମ ପାଖରେ ଏତେ ପୁଞ୍ଜି ନାହିଁ କାହିଁକି? ପର୍ କ୍ୟାପିଟାଲ ଇନକମ୍ ଆମ ପାଖରେ କମ୍ କାହିଁକି? ୟାର ମଧ୍ୟ ଉଦାହରଣ ଅନେକ ଅଛି। ଇଲିଗାଲ ମାଇନିଂସ, ମାଇନିଂସର ଚୋରା ଚାଲାଣ। ଆପଣଙ୍କ ମନେ ଥିବ, 2007 ନା 2009 ମସିହାରେ, ମୋର ଠିକ୍ ସେ ମନେ ପଡ଼ୁନି, ବ୍ଲାକ୍ ରୋଜ୍ କଥା ମନେ ପଡ଼ୁଥିବ ଆପଣଙ୍କର। ବ୍ଲାକ୍ ରୋଜ୍ ଗୋଟେ ଜାହାଜ ପାରାଦୀପ ବନ୍ଦରରେ ବୁଡ଼ିଗଲା। କୁହାଗଲା ଲକ୍ଷ ଲକ୍ଷ ଟନ୍ର ଆଇରନ୍ ଓର୍ ସେ ଜାହାଜ ଆମ ଓଡ଼ିଶାରୁ ବାହାର ଦେଶକୁ ନେଉଥିଲା। ସେ ବୁଡ଼ିଗଲା। ତା'ର ତଦନ୍ତ କ'ଣ ହେଲା, ସେ ଆଇରନ୍ ଓର୍ କେଉଁ କମ୍ପାନୀର ଥିଲା, କେତେ ଆଇରନ୍ ଓର୍ ଯାଉଥିଲା, କେଉଁ ଦେଶକୁ ଯାଉଥିଲା, ଆଜି ପର୍ଯ୍ୟନ୍ତ ତାହା ଜଣାପଡ଼ିଲାନି। ତା ତଦନ୍ତ ବାଟମଣା ହେଇଗଲା। ତ ଏଇଭଳି ଭାବେ ଇଲିଗାଲ ମାଇନିଂସ ଏବଂ ଇଲିଗାଲ ଚୋରାଚାଲାଣ, ଏମିତି କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଆମର ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି, ଖଣିଜ ସମ୍ପଦକୁ ଚୋରା ଚାଲାଣ କରୁଛନ୍ତି, ସେଇ କିଛି ଲୋକମାନଙ୍କ ପାଇଁ ଆମ ଓଡ଼ିଶା ବର୍ତ୍ତମାନ ଦୁଇଟା ଓଡ଼ିଶା ହେବାକୁ ଯାଇଛି। ଗୋଟିଏ ଓଡ଼ିଶା ପ୍ରକୃତି ଆମକୁ ଧନୀ କରିଛି, ଆଉ ଗୋଟିଏ ଓଡ଼ିଶା ଏଇ ଦଳ ଆଉ ନେତାମାନଙ୍କ ପାଇଁ ଆମେ ଗରିବରୁ ଗରିବ ହେବାକୁ ଯାଉଛେ। ଆମେ ଦାନା ପାଇଁ ଦାଦନ ଯାଉଛେ, ଫେରୁଛେ ଶବ ହେଇକି। ଆମେ ଶବ ବୋହିବା ପାଇଁ ଆମ୍ବୁଲାନ୍ସ ପଇସା ନଥିବାରୁ ଆମେ ଶବକୁ କାନ୍ଧରେ ବୋହୁଛେ। ଆମ ପାଖରେ କେୱାଇସି ନଥିବାରୁ, ଆମକୁ ଚାଉଳ ନ ମିଳିବାରୁ ଆମେ ଆମ୍ବ ଟାକୁଆ ଜାଉ ଖାଉଛେ ଏବଂ ମୃତ୍ୟୁ ମୁଖରେ ପଡ଼ୁଛେ। ଏ ସବୁଠୁ ବଡ଼ କଥା ହେଉଛି, ରିସେଣ୍ଟଲି କନ୍ଧମାଳର ଗୋଟିଏ ଆମ୍ବ ଟାକୁଆ ଜାଉ ଖାଇକି ଗୋଟେ ପରିବାରର ତିନି ଜଣଙ୍କର ମୃତ୍ୟୁ ହେଇଛି। ସେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ ଆଟାକ୍ କରିଛି, ଆକ୍ରମଣ କରୁଛି। କିନ୍ତୁ ସେଇ ବିଜେଡି ଭୁଲି ଯାଇଛି, 2016 ମସିହାରେ ରାୟଗଡ଼ାରେ ମଧ୍ୟ କାଶୀପୁର ବ୍ଲକରେ ସମାନ ସ୍ଥିତିରେ ଆମ୍ବ ଟାକୁଆ ଜାଉ ଖାଇକି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେତେବେଳେ ଏଇ ବିଜେପି ବିଜେଡ଼ିକୁ ଆକ୍ରମଣ କରୁଥିଲା। ଦଳ ବଦଳିଛି, ସମୟ ବଦଳିଛି, କିନ୍ତୁ ଆମ ପରିସ୍ଥିତି ଆଜି ବି ସେମିତି ଅଛି। ଯେଉଁ କ୍ରୋମାଇଟ୍ କଥା ଆମେ କହୁଛେ, ଯେଉଁ ଯାଜପୁରର ସୁକିନ୍ଦା ଅଞ୍ଚଳରେ କ୍ରୋମାଇଟ୍ ସବୁଠୁ ବେଶୀ ପ୍ରଡକ୍ସନ୍ ହୁଏ, ସେଇ ଯାଜପୁର ଜିଲ୍ଲାର ନଗଡ଼ା କଥା ଆପଣଙ୍କର ଆଜି ବି ମନେ ଅଛି। ଯେଉଁ ଛୋଟ ଛୋଟ ଛୁଆମାନଙ୍କର ପୁଷ୍ଟିହୀନତା କଥା, ଇଏ ଚିତ୍ର ଆମ ଆଖିରୁ ଏପର୍ଯ୍ୟନ୍ତ ଲିଭିନି। ତେଣୁକରି ଇଏ ଅସନ୍ତୁଳିତ ଓଡ଼ିଶା ପାଇଁ ଆମକୁ ଆଜି ହିଁ ଚିନ୍ତା କରିବାକୁ ପଡ଼ିବ। ଏ ଦୁଇଟି ଓଡ଼ିଶା ପାଇଁ ଆମକୁ ଆଜି ହିଁ ସଜାଗ ହେବାକୁ ପଡ଼ିବ, ଆମକୁ ଆୱେର୍ ହେବାକୁ ପଡ଼ିବ। ନହେଲେ ଏମିତି ଆଗରୁ କଳା ପାହାଡ଼ମାନେ ଆସିକି ଆମ ରାଜ୍ୟକୁ ଲୁଟିବାର ନଜର ଅନେକ ଅଛି। ବର୍ତ୍ତମାନ ମଧ୍ୟ ଆମରି ଭିତରେ ଅନେକ କଳା ପାହାଡ଼ ଅଛନ୍ତି, ଯିଏ ବାହାରୁ ଆସୁନାହାନ୍ତି, ଆମରି ଭିତରୁ ଆମ ରାଜ୍ୟର ଜିନିଷକୁ ବାହାରକୁ ପଠାଉଛନ୍ତି ଏବଂ ଓଡ଼ିଶା ଭିତରେ ଦୁଇଟି ଓଡ଼ିଶା କରାଉଛନ୍ତି। ସମୟ ବଦଳିଛି, ସରକାର ବଦଳିଛି, ଶାସନ ବଦଳିଛି, କିନ୍ତୁ ଆମ ପରିସ୍ଥିତି ବଦଳିନି। ଆମ ପରିସ୍ଥିତି ବଦଳିବା ପାଇଁ ଆମକୁ ଆୱେର୍ ହେବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ, ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତେଣୁକରି ଆପଣ ଯାହା ଦେଖୁଛନ୍ତି, ରାଜ୍ୟ ଗୋଟିଏ ହେଇପାରେ, ଓଡ଼ିଶା ଗୋଟିଏ ହେଇପାରେ, କିନ୍ତୁ ସେଇ ଓଡ଼ିଶା ଭିତରେ ଦୁଇଟି ଭିନ୍ନ ଭିନ୍ନ ଓଡ଼ିଶା ଅଛି। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଜୟ ହିନ୍ଦ।